25 ବର୍ଷର ଶାସନରେ ହେବାକୁ ଯାଉଛି କି ପରିବର୍ତ୍ତନ? ହାରି ଯିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆଉ ଏପଟେ ସରକାର ଗଢ଼ିବ କି ଭାରତୀୟ ଜନତା ପାର୍ଟି? ଆଉ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରେ, ତେବେ କିଏ ହେବାକୁ ଯାଉଛନ୍ତି ଓଡ଼ିଶାର ସେହି ନୂଆ ମୁଖ୍ୟମନ୍ତ୍ରୀ, ଯାହା ଏବେ ସବୁକିଛି ସାମ୍ନାକୁ ଆସିଯାଇଛି? ଦର୍ଶକ ବନ୍ଧୁ, 5 ବର୍ଷ ନୁହେଁ କି 10 ବର୍ଷ ନୁହେଁ, ଗଣି ଗଣି 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରିଆସୁଥିଲେ। ଯୁଆଡ଼େ ଦେଖିବ ବିଜୁ ଜନତା ଦଳର ପତାକା ଉଡ଼ାଉଥିଲେ, ଆଉ ସାରା ଓଡ଼ିଶାରେ ସବୁଆଡ଼େ ଶଙ୍ଖର ଧ୍ୱନିକୁ ବଜାଉଥିଲେ। କିନ୍ତୁ ଏବେ କୁଆଡ଼େ ଆଗୁଆ ସୂଚନାରୁ ଜଣାପଡ଼ୁଛି ଓଡ଼ିଶାରେ କୁଆଡ଼େ ସରକାରର ପରିବର୍ତ୍ତନ ହେବାକୁ ଯାଉଛି, ଆଉ କୁଆଡ଼େ ଏବେ ବିଜେଡ଼ି ବଦଳରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବାକୁ ଯାଉଛି। ହଁ ଆଜ୍ଞା, ଯାହାର ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଆଉ ଯିଏ ଏହି ଖବର ଶୁଣୁଛି ସେ ଯେମିତି ସତରେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଦୀର୍ଘ 25 ବର୍ଷର ସେହି ଶାସନ ଭାର ଆଜି କୁଆଡ଼େ ଭାରତୀୟ ଜନତା ପାର୍ଟି ନିଜ ହାତକୁ ନେବାକୁ ଯାଉଛି, ଆଉ ଯାହାକୁ ନେଇ ଏବେ ଆଗୁଆ ସୂଚନା ମିଳୁଛି। ତେବେ ଏ ଭିତରେ ନିର୍ବାଚନ ପୂର୍ବରୁ ଯେତେବେଳେ ଭୋଟ ଗ୍ରହଣ ହେଉଥିଲା, ଲୋକେ କେବଳ ଶଙ୍ଖ ଶଙ୍ଖ ହେଉଥିଲେ, ଲୋକେ କେବଳ ବିଜେଡ଼ି ବିଜେଡ଼ି ହେଉଥିଲେ, ଆଉ ତାକୁ ଅନୁମାନ କରି ଜଣାଯାଉଥିଲା କି ଏଇଥର ପୁଣି ଥରେ ବିଜେଡ଼ି ଶାସନ କରିବ, ଆଉ ଏଇଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ। କିନ୍ତୁ ଏବେକାର ସୂଚନା ପୂର୍ବରୁ ମିଳୁଥିବା ସୂଚନାକୁ ଯେମିତି ଛାଟଖାର କରିଦେଉଛି, ବିଜେଡ଼ି ବଦଳରେ ଓଡ଼ିଶାରେ ବିଜେପି ଶାସନ କରିବା ଖବର ଏବେ ଯେମିତି ସାରା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି। ଆଉ ତା ଭିତରେ ଅନ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି, ଯଦି ଓଡ଼ିଶାରେ ବିଜେପି ଶାସନ କରେ, ତେବେ କିଏ ହେବାକୁ ଯାଉଛନ୍ତି ସେହି ନୂଆ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ 5ଟି ଚେହେରା ଏବେ ସାମ୍ନାକୁ ଆଣିଛି ବିଜେପି। ସେମାନେ ହେଉଛନ୍ତି ବିଜେପିର ଓଡ଼ିଶା ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜନ୍ତ ପଣ୍ଡା ଏବଂ ପ୍ରତାପ ଷଡ଼ଙ୍ଗୀ। ଏମିତି କିଛି ଚେହେରା ଏବେ ସାମ୍ନାକୁ ଆସୁଥିବା ବେଳେ କୁଆଡ଼େ ଏବେ ସବୁଠି ଶୁଣିବାକୁ ମିଳୁଛି ଏଥର ସରକାର ପରିବର୍ତ୍ତନ ହେବ, ଆଉ ଓଡ଼ିଶାରେ ବିଜେଡ଼ି ବଦଳରେ ବିଜେପି କୁଆଡ଼େ ଶାସନ କରିବ। ଖାଲି କପକ ରହିଲା ସେହି ଫଳାଫଳକୁ, ଆଉ ଫଳାଫଳ ବାହାରିବା ପରେ ସବୁ ସତ ଯେମିତି ସାମ୍ନାକୁ ଆସିଯିବ। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳା କେଶର ମୂଳମନ୍ତ୍ର।